ଜଣେ ଛାତ୍ର ତାଙ୍କ ଟଙ୍କାର 30% ପୁସ୍ତକ 25% ଫିସ୍ ପାଇଁ ଖର୍ଚ୍ଚ କଲେ ଏବଂ ଶେଷରେ 5400 ସଞ୍ଚୟ କଲେ। ତେବେ ତାଙ୍କ ପାଖରେ ମୋଟ କେତେ ଟଙ୍କା ଥିଲା? ମନେକର ତାଙ୍କ ପାଖରେ 100% ଟଙ୍କା ଥିଲା। ସେଥିରୁ ସେ 30% ପୁସ୍ତକ ପାଇଁ ଖର୍ଚ୍ଚ କଲେ, 25% ଫିସ୍ ମାଧ୍ୟମରେ ଖର୍ଚ୍ଚ କଲେ। ତାହେଲେ ଦୁଇଟା ଯାକ ମିଶେଇଲେ କେତେ ହେଲା? 55%। 55% ସେ ଖର୍ଚ୍ଚ କଲେ। ତାହେଲେ ତେବେ ତାଙ୍କ ପାଖରେ କେତେ ଟଙ୍କା ରହିଲା? 100% ମାଇନସ୍ ତାଙ୍କ ପାଖରେ 100% ଟଙ୍କା ଥିଲା, ସେଥିରୁ 55% ସେ ଖର୍ଚ୍ଚ କଲେ, 100% ମାଇନସ୍ 55%, ବାକି ରହିଲା 45%। ଇଏ ରହିଲା ବଳକା ଟଙ୍କା। ତାହେଲେ 45%ର ମୂଲ୍ୟ ସେ କହିଛି ଶେଷରେ 5400 ସଞ୍ଚୟ କଲେ। 45%ର ମୂଲ୍ୟ ଯଦି 5400, 1%ର ମୂଲ୍ୟ କେତେ ହେବ? 1% ଇଜିକାଲ୍ ଟୁ 5400/45। ତାହେଲେ 100%ର ମୂଲ୍ୟ କେମିତି ବାହାର କରିବା? 100% ତାଙ୍କ ପାଖରେ 100%ର ଟଙ୍କା ଥିଲା। 100%ର ମୂଲ୍ୟ ବାହାର କରିବା ପାଇଁ ହେଲେ 100% ଇଜିକାଲ୍ ଟୁ 5400/45 ଇଣ୍ଟୁ 100। 9ରେ କାଟିଲେ 9 ପଞ୍ଚା 45, 9ରେ କାଟିଲେ 954, 600, 5ରେ କାଟିଲେ 20 ପଞ୍ଚା 100, ଟୋଟାଲ୍ ହେଲା 12,000। ତାଙ୍କ ପାଖରେ 12,000 ଟଙ୍କା ଥିଲା।